Welcome to Aryometra World. ରାଶି ନଡ଼ିଆ ରାଶି ବାଡ଼ିଆ ସବୁ ହବ ତୁ ନ ଖାଇକି ଏତେ ଖୁସି ହେଲୁ ଖାଇଲେ କେତେ ଖୁସି ଛେନାପୋଡ଼ କଟକ ଦହିବରା ସାଲେପୁରୁ ରସଗୋଲା ସକାଳୁ ଉଠି ବୋଉ 35 ଟଙ୍କା ଦେ ହାତ ଉଠ ନମସ୍କାର ଜୟ ଜଗନ୍ନାଥ ୱେଲକମ୍ ବ୍ୟାକ୍ ଟୁ ଆୱାର ଚ୍ୟାନେଲ ଆରେ ମିତ୍ର ୱାଲ କ'ଣ ସିଏ ୱେଲକମ୍ କହିପାରୁନୁ କଣ ଦିଦି ଗିଫ୍ଟ ଦେଇଛି ସବୁ ପ୍ରକାର କଲର ଅଛି ଆରେ ମିତ୍ର କହିଥିଲା ତା ଦିଦିଙ୍କି ମୋ ପାଇଁ ଗୋଟେ କଲର ଦିଦି ଅର୍ଡ଼ର କରିବୁ ତା ଦିଦି ତାର ଅର୍ଡ଼ର କରିଦେଇଥିଲେ ଆସିଯାଇଛି ଦେଖେଇନଥିଲା ଆପଣଙ୍କୁ ତ ଆସିଲା ଦିନଠୁ ସବୁଦିନ ଖୋଲିକି ଦେଖୁଛି କେଉଁଦିନ ଭିତରୁ ବାହାର କରିବି କଲର କରିବି ଆଉ ତୁ କେତେ ଖୁସି ଅଛୁ ଦିଦି କ'ଣ କହିବୁ କହ କେତେ ଖୁସି ଅଛୁ ଏପଟେ ଏବେ ଛାଡ଼ିଲା ଆରେ ମିତ୍ର ସ୍କୁଲରୁ ଆସିଲାଣି କ'ଣ ଗାଧୁଆ ସରିଗଲା ନା ନା ଓଲଟା ନା ଟୋଟାଲ ଓଲଟା ମାନେ ସେଇଟା ପୁରା ଓଲଟା ଅଛି ଏଇଟା ସିଧା ମୁଁ ସେଇଟା ତ ଦେଖନ୍ତୁ ଆପଣ ତା ମାମାକୁ ମାରୁଛି ସେ ଛୁଟି ବାନ୍ଧିଛି ମାନେ ଗଞ୍ଜିଟା ପିନ୍ଧି ପାଇଲା ନାହିଁ ଶେଷରେ ମତେ ପିନ୍ଧିବାକୁ ପଡିଲା ପିନ୍ଧି ପାଇଲା ନାହିଁ ଆଉ ତୋର ଏକ୍ସାମ୍ ଥିଲା କେମିତି କ'ଣ ହେଇଛି ଭଲ କରିଛୁ ସବୁ ଭଲ କରିଛୁ ଆଜି ଆରେ ମିତ୍ରର ହାପିଲି ଏକ୍ସାମ୍ ଥିଲା
କହୁଛି ସବୁ ଭଲ କରିଛି, ଦେଖିବା ରେଜଲ୍ଟ ଆସିଲେ କ'ଣ କେମିତି କରିଛି। କହୁଛି ସବୁ ଭଲ କରିଛି, ଯେହେତୁ କୋଶ୍ଚିନ୍ ଆଣିକି ଆସିଥିଲା ସବୁ ପଚାରିଲାବେଳୁ ସବୁ କହିଲା, ଦେଖିବା କେତେ ଦୂର ଲେଖିଛି ସେ, କିନ୍ତୁ ଆନ୍ସର୍ ସବୁ ଠିକ୍ କହୁଛି। ମାନେ ମାରୁଛୁ କାହିଁକି? ବର୍ଷା ବାହାରେ ଜୋରେ ହଉଛି, ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ବର୍ଷାରେ ପଖାଳ ଖାଇବାକୁ ଇଚ୍ଛା ହେଲା, ତ ଭାତ ହେଇକି ବନିକି ତ ପଖାଳି ଦେଇଛି। ଏଇଟା ବାପାଙ୍କର ଅରୁଆ ଭାତ ପାଣି ଧରିବ, ଆଉ ଏପଟେ କଖାରୁ ଡଙ୍କର ଆଇ ବସିଛି। ଆଉ ଚିଙ୍ଗୁଡ଼ି ପଡ଼ିବ ତା ଧରେ, ଆଉ ବୋଉ କ'ଣ କରିଛନ୍ତି କାହାକୁ କିଛି ନ କହି, ତ ଏଠି ବହୁତ ସୁନସୁନିଆ ଶାଗ ହେଇଛି, ତ ଏଇଟା ତ ସମସ୍ତଙ୍କ ଫେଭରେଟ୍, ଆମେ ବହୁତ ଦିନ ହେଲାଣି ଖାଇନଥିଲୁ, ତ ଏ ଶାଗ ଆଜି ହେବ। ଆଉ ବଡ଼ି ଭଜା ହେଇକି ରହିଛି, ବଡ଼ି ଚୁରା ଆଜି ପୁରା ଜମିବ, ପୁରା ଦେଶୀ ଖାଇବା, ତ ଏ ଶାଗ ଖାଇଲା ବେଳକୁ ଗରମ ଗରମ ଭଜା ହେବ। ତ କେମିତି କ'ଣ ଟେଷ୍ଟ ଲାଗୁଛି ପଚାରିବା ସମସ୍ତଙ୍କୁ, ବଢ଼ିଆ ଲାଗିବ, ଲାଗୁଥିବ ବି କଖାରୁ ଡଙ୍କର ଏଇ, ଆଉ ସୁନସୁନିଆ ଶାଗ ଭଜା, ବଡ଼ି ଚୁରା, ସଜ ପଖାଳ, ଦହି ପଡ଼ିବ, ତ ଏଇଟା କାହାକୁ ଭଲ ନ ଲାଗେ। ଆଜି ଚାଲିଛି ରୋଷେଇ, ମୋର ଅଲ୍ ଟାଇମ୍ ଫେଭରେଟ୍ ହେଲା କଖାରୁ ଡଙ୍କର ଏଇ, ସେ ସାଧାରେ ହଉ କି କିଛି ଚିଙ୍ଗୁଡ଼ି ପଡ଼ିକି ହଉ, ତ ମୋତେ ସବୁବେଳେ ହିଁ ଭଲ ଲାଗେ, ଘରେ ବି ସମସ୍ତଙ୍କୁ ଭଲ ଲାଗେ। ପୋଇ ଅପେକ୍ଷା ଏଇ କଖାରୁ ଡଙ୍କର ଏଇଟା ବହୁତ ବଢ଼ିଆ ଲାଗେ, ବାସ୍ନା ବି ବଢ଼ିଆ ହୁଏ। କେମିତି ଆଉ ଥରେ ଟିକେ ହଉ ଖା, ତାର ଡିଷ୍ଟର୍ବ ହେଇଯାଉଛି କାର୍ଟୁନ୍ ଦେଖିବାରେ। ଆପଣମାନେ ଆନନ୍ଦ ୱାର୍ଲ୍ଡକୁ ଦେଖିଛନ୍ତି ତ? ଯଦି ଦେଖିଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ଗୋଟେ ପିଲା ବାପାଙ୍କ ସାଙ୍ଗରେ ବାଦ କରେ ସବୁଦିନ, ଜେଜେ ଖାଇଲେ ମାନେ ମୁଁ ଜେଜେଙ୍କ ସାଙ୍ଗରେ ଖାଇବି। ବୋଉ ଦୁଇ ଜଣଙ୍କୁ ଖୁଆଇ ଦଉଛନ୍ତି, ବାପାଙ୍କ ହାତ ଭଲ ନାହିଁ ବୋଲି ବାପା ବାପାଙ୍କୁ ବୋଉ ଖୁଆଇ ଦଉଛନ୍ତି, ତୁ କାଇଁ ଖାଉଛୁ? ତୁ କାଇଁ ଖାଉଛୁ? ତୁ କଣ ତୋର ହାତ ନାହିଁ? ମତେ ଭିଡ଼ୁଛି ମାନେ ସବୁବେଳେ ତାର ଖାଲି ଟିଭି ଆଉ ଫୋନ, ଟିଭି ଫୋନ। ହଉ ଖା ଖା, ଜଲ୍ଦି ଶୋଇବୁ, ଏକ୍ସାମ କାଲି, ଜଲ୍ଦି ଶୋଇବୁ, କାଶ ହଉଛି, କାଶ ଔଷଧ ଖାଇବୁ, ଶୋଇବୁ, ଖାଇଦେ। ଖାଉଛନ୍ତି ସମସ୍ତେ ଆଉ, ବାପା ଆରି ମିତ୍ର ସାଙ୍ଗ ହିଁ ଖାଉଛନ୍ତି। ସଫା ଚାଲିଛି, ବୋଉ ଭାରି ସଫା କରୁଛନ୍ତି, ଚାଲନ୍ତୁ ଦେଖିବା। ବର୍ଷା ବି ଝିପି ଝିପି ପକଉଛି, ଜୁନି ମାଉସୀ ପଳେଇଲେ ଚାଲିଛି କାମ, କଣ ଆମେ କାମ କରୁଛୁ ନା, କାମ ସରିଲେ ଆମ ପିଲା ଛୁଆ ଅଛନ୍ତି ଘରେ, ଆମେ ଯିବୁ ନା ନାହିଁ, ଆମ ପେମେଣ୍ଟଟା ଦେଇଦେବ। ତମେ ତମର ଡାକୁଛୁ କଥା, ଆମ ଶାଶୁ ବୋଉ ନାଗିଛୁ ନା, ଆମର ତ ଘରେ ଦୁଃଖ ଧନ୍ଦା ଅଛି ନା, ଆଉ କ'ଣ ତମରି ଘରେ ସବୁ ଏପଟେ ଥବୁ ଚଢ଼େଇ ପାଇଁ, ଚଢ଼େଇ ଘର ପୁଅ ଖାଇବ ଉପାୟ ଭାଙ୍ଗି ଯିବୁ, ସେଟା ଜଙ୍ଗଲ ହେଇକି ବାଟକୁ ପଡ଼ୁଛି, ହଁ ରଖିଦେଲେ ଯିବ, ଏବେ ଥଣ୍ଡା ପାଗ ପଡ଼ୁଛି, ଠିକ୍ରେ ରଖିଦେଲେ ତାକୁ ଡେଲି ଦେଇଦେଲେ। ଆମ ବାରି ପୁରା ବଣରେ ଭର୍ତ୍ତି ହେଇ ପୁରା ଗ୍ରୀନେରୀ ବାବା, ଇଏ ଦେଖିଲେ କେତେ ବଣ ହେଇଗଲାଣି, କି ଗଛ ଗୁଡ଼ା ସବୁ ମାଡ଼ିଗଲାଣି,
ବାଇଗଣ ପୁଣି ଗୋଟେ କଷି ହେଇଛି ଭିତରେ ପୁରା ବହୁତ ହେଇଥିବ ଆଉ ବହୁତ କାଲି ନେଇଛି ବଢିଗଲା ବହୁତ ବଢିଗଲା ବୋଲି ଚାଲିଛି କାମ ଆଉ ଇଏ ଆପେଲ ଟ୍ରି କୋଉଦିନ ଆପେଲ ଆପେଲ ଖାଲି ଗଛ ଦେଖିବା ଇଏ ଆମର ଆପେଲ ଗଛ ଚଢେଇକି ଦିଟା ଦେବି ତୁଳସୀ ଝଟା ବହୁତ ଓଳିଛନ୍ତି ଚଢେଇ ମାନେ ଖାଇବାକୁ ବହୁତ ଭଲ ପାଆନ୍ତି ତ ତାଙ୍କର ଏଇଟା ମେଡିସିନ ପରି କାମ ଦିଏ ବହୁତ ଭଲ ତ ଇଏ ଥିଲା ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ ପ୍ଲିଜ୍ କରିବେ ତ ଆରେ ମିତ୍ରର ମଜା ମସ୍ତି ଆପଣ ଦେଖିବେ ଏନ୍ଜୟ କରିବେ ତ ଦେଖନ୍ତୁ ଏଇଟା ମୁଁ ଆପଣଙ୍କୁ ଦେଖେଇଲି ଏଇଟା କ'ଣ।